ଆମେ ଏବେ ଗୀତା ଭବନରୁ ବାହାରିଲୁ ରାମଝୁଲା ଲକ୍ଷ୍ମଣ ଝୁଲା ରଣବେଦେଶ୍ୱର ଦେଖିବା ପାଇଁ। ଦେଖ ମାମା ମୁଁ ବଡ଼ ସାନ ଜଗା ଗଲା ପାଣି ବୋଟଲରେ ପୁରେଇବାକୁ ପାଣି ନେଲେ ବାଟରେ ପିଲାଙ୍କୁ ଶୋଷ ହେଉଛି ଆମେ ପିଇବୁ ପାଣି ବୋଟଲଟା ନେବା ପାଇଁ। ଏଠି ଶ୍ରୀରାମ କେବେ କଥା ମାନୁନି କେମିତି ହେଉଛି ଦେଖ ଶ୍ରୀରାମର ଆୟୁଷର ଗୁଡ଼ିଆ ଗୁଡ଼ି ଖେଳୁଛନ୍ତି। ଆମେ ଏବେ ଯାଉଛୁ ରାମଝୁଲା ଲକ୍ଷ୍ମଣ ଝୁଲାରେ ପହଞ୍ଚିଲେ ସେଠାର ଭିଡ଼ିଓ ଦେଖେଇବୁ। ସମସ୍ତେ ଆସୁଛନ୍ତି ଆମେ ଯାଇ ସେଠି ପହଞ୍ଚିଲା ପରେ ଆଉ ଯାହା ଭିଡ଼ିଓ ଦେଖେଇବୁ। ମାମାକୁ ଦେଖ ମାମା ଆମର ପାଣି ବୋଟଲଟା ନେଉଛି କାରଣ ସେ ପାଣି ନେଲେ ପିଅ। ଏବେ ଆମେ ଏଣ୍ଟ୍ରି କଲୁ ଜାନକୀ ସେତୁରେ। ଦେଖ ଜାନକୀ ସେତୁରେ ସମସ୍ତେ ଯାଉଛନ୍ତି। ଦେଖ 3ଟା ଲାଇନ୍ ହେଇଛି ଯିବା ପାଇଁ। ଖରା ଜୋରେ ହେଉଛି ଖରା ଏଠି ପ୍ରବଳ। ଶ୍ରୀରାମ ମାନୁନି ଆଗୁଆ ଦୌଡ଼ି ଯାଉଛି। ଦେଖନ୍ତୁ ଜାନକୀ କେତେ ସୁନ୍ଦର ଦେଖାଯାଉଛି। ଚାଲିକି ଆସିଲା ପରେ ଆମେ ଏଠି ବସିଲୁ। ଦେଖ ଗଙ୍ଗା ନଦୀରେ ଗାଧଉଛନ୍ତି। ଆମେ ତ ଗାଧେଇନୁ କାଲି ସକାଳୁ ଆସି ରାତି 4ଟାରୁ ଆସି ବୁଡ଼ ପକେଇବୁ। ଯେହେତୁ କାଲି ପହଞ୍ଚିଥିଲୁ ଆଉ ଆଜି ଉଠି ହେଲାନି ସକାଳୁ କାଲି କିନ୍ତୁ ଭୋରୁ ଭୋରୁ ଆସି ବୁଡ଼ଟା ପକେଇବୁ। ପୁଅ ଆମର ଦୁଷ୍ଟ ହେଉଛି କେମିତି ବୁଲୁଛି। ଆମେ କେଉଁଠି ବସୁଛୁ ସେ ଏକୁଟିଆ କେମିତି ବୁଲୁଛି କାହା ପାଖକୁ ଯାଉଛି ଟିକେ ଦେଖନ୍ତୁ। ଆମ ପୁଅକୁ ଦେଖ ସେ କେମିତି ବୁଲୁଛି କେଉଁଠି ବାଲି ଘାଣ୍ଟୁଛି କେଉଁଠି ଠିଆ ହେଉଛି। ରାମଝୁଲା ଦେଖ ରାମଝୁଲା ଦେଖ ରାମଝୁଲା ଦେଖନ୍ତୁ।